ମୁକାଙ୍ଗିରି ମାତା ମୁଣ୍ଡ ଠୁଣୁକା ବାବା ସଞ୍ଜନ मुकांगिरी माता तुम ठुणुका बाबा संजन তুমি রাশিরে চশমা আনিলে তুমি পড়া চশমাটা উল্টা খাই দিছো আচ্ছা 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 রতনা এতে রাত্রে ମୋ କତିକି କୁଆଡେ ତମେ ଆସିଛ ଏ ତୋ ପୁଅ ପାଇଁ ଗୋଟେ ଝିଅ ଥିଲା କୋଉଠି ନୂଆଗଡ଼ ଗାଁର ସୁର ମହାନ୍ତି ଝିଅ ଝୁଲଣ ମହାନ୍ତିର। ଆରେ ସେ ସୁରଜ ବାବା ପ୍ରବଳ ସୁରଟା ମୋ ପୁଅ ଚାକିରି କରୁଛି ବମ୍ବେରେ ସେ କଣ ମତେ ଜାଣି ସୁରଜ ଦେଇପାରିବ ଓହୋ କମ୍ପୁଛି ବାବୁ ସୁର ସିନା ଶୁଣ୍ଠା ଆଚ୍ଛା। ତାର ଗୋଟାଏ ବୋଲି ଝିଅ ଗୋଟିଏ ଦାନରେ ଗଡା। ଆରେ ସେ ସବୁ ଚପଟି ହଁ ଦବ ହଉ मन में लड्डू फूटा କାଲି 11ଟା ବେଳେ ଚାଲେ। କହନା ରେ ବାବା କାହନା ଯୋଉ ଗାଁ ଫଟା ଖରା ହଉଛି ସେଥିରେ ମତେ ଯିବାକୁ କହନା ନହେଲେ ଏବେ ଚାଲେ ଯିବା। ଚାଲ ସୁରମନ୍ତି ଘର କୋଉଠି ଆଗରେ ଆଜ୍ଞା ଯୋଉ ସୁରମନ୍ତି ଘରଟା କୋଉଠି କି ଏ ସୁଣ୍ଠା ବୁଢାରୁ ତମେ କାହିଁ ଯାଉଛ ତା ପାଇଁ ଯାଉଛୁ ଝିଅ ଦେଖିବା ପାଇଁ ଆଉ ବୁଢାଟା ସିନା ସୁଣ୍ଠା ଝିଅ ବା ଗୋଟେ କଖାରୁରେ ଗଢା। ହଉ ଯେ ଆଚ୍ଛା ତାଙ୍କ ଘରଟା କୋଉ ପଟେ ପଡିବ ଏ ଆଗକୁ ଯାଇକି ବାଁ ପଟ ଗଳିଟାରେ ଘରଟା ପଡିବ। ଏଇ ଘରଟା ନା କଣ ବୋଧେ ବା ଆଚ୍ଛା ଓହ୍ଲେଇଲ ଓଲା ଓଲା ଆଚ୍ଛା ବାପା ତମେ ଗୋଟେ କଥା କଥା ସିଏ କଣ କହିଲା କଖାରୁରେ ଏଇଡେ ଆରେ ଶଳାଟା ଆ ତୁ ଏତେ ଭାଉଳ କାଇଁ ହଉଛୁ ଚାଲେ ଝିଅଟାକୁ ଦେଖେ ଏଇ ରଟିଆ ରଚନାକୁ କହୁନ ମାଇ କୁଆଡେ ଗଲା ଆଇଲେଣି ବା ରତନା ଆସିଲାଣି ଆରେ ରତନା ବାବୁ ତମେ ଆମକୁ ବଟାଇ ଦେଲ ଆଗରେ ଯାଅ ଏତେ ଲେଟ୍ କଣ ହେଇଗଲା ଓହୋ ଗୁଣ୍ଡୁଚି ବାବୁ ବାଟରେ ସାଇକେଲଟା ଲିକ୍ ହେଇଗଲା ଆସୁ ଆସୁ ଡେରି ହେଇଗଲାଣି। ହଉ ଚାଲ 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 ଚାଲିବ। ଓହୋ ଗୁଣ୍ଡୁଚି ବାବୁ ଜଲ୍ଦି ଆସ ଟିକେ। ସୁରା ବାବୁ ଓ ସୁରା ବାବୁ ଯାଉଛି ଯାଉଛି ଆଜ୍ଞା ନମସ୍କାର ନମସ୍କାର ଆସନ୍ତୁ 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 ଆସ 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 ଆରେ ସୁର ବାବୁ ତମେ କଣ ଦିଟା ଚେୟାର ପକେଇଛ? ଆରେ ଆମେ ତ ବାପ ଛୁଆ ଦୁଇ ପୁଅଟା ସଟା ଏଠି ରହୁନାହିଁ ତ ଦିଟା ଚେୟାର ପକେଇଛ 6ଟା ଚେୟାର ହଉ ଆଜ୍ଞା ଆପଣ ଟିକେ ବସି ଯାନ୍ତୁ। ଆଚ୍ଛା ସୁରବାବୁ ଆପଣଙ୍କ ବ୍ୟବସାୟ କେମିତି କଣ ଚାଲିଛି ହଁ ସେମିତି ଠିକ ଠାକ ଚାଲିଛି ଆଉ। ଆଚ୍ଛା ହଉ ସୁରବାବୁ ରାତି ବହୁତ ଅନେକ ହେଲାଣି ଆଜ୍ଞା ଆପଣ ଟିକେ ଝିଅକୁ ଡାକି ଦିଅନ୍ତୁ ହଉ ଆଜ୍ଞା। ଏ ବାବା ଚିକୁ ମା ଝୁଲଣକୁ ନେଇକି ଆଇଲୁ। ଗୋରା ଦେହଟି ସତେକି ଗୋଲା ପତଡା ପାଦ ମୁହ ତୋର लो ଗୋଟିଏ ଚାଉଳେ ଗଢ଼ା अशुभ शुभ नहीं अछुआ छुआ नहीं मो तुलसी मो कहानी ଗୁଣ୍ଡୁଚି ବାବୁ ପୁଅ କଣ କରୁଛି? ମୁଁ ଗୋଟେ କମ୍ପାନୀ କଣ ବିଜନେସ୍ କରୁଛି କୋଉ ବିଜନେସ୍? ଶୁଖୁଆ ବେପାର ବେପାର କରୁଛି। ରତନ ବାବୁ ଟିକେ ଆଇଲେ ଆଡେ ପୁଅ କଣ ଶୁଖୁଆ ବ୍ୟବସାୟ କରୁଛି? ପୁଅ ନାଁ କଣ କି? ଗୁଡ ତା ନାଁ ଗୁଲ ଗୁଣ୍ଡୁଚି ବାବୁ ହଁ ଝିଅ ତ ଆସି ପହଞ୍ଚି ଗଲାଣି ଆଉ
କଣ ପଚାରିବା କଥା ଝିଅକୁ ପଚାର। ଆଚ୍ଛା ହଉ। ଆଚ୍ଛା ମା ତୋ ନାଁଟା କଣ? ଝୁଲଣ ନା କାନ୍ଦେ। ଆଚ୍ଛା ମା ଠିଆ ଲଗାଇକି ବସ। ଜଗଣିଆ ବୁଢ଼ା କୋଉଠି ବସିବି? ମୁଁ ତ କୋଳରେ ବସିବି। ହ୍ୟାଲୋ ମା କଣ କହୁଛୁ? ହଉ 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 ମା ମୋ ପାଖରେ ରୁହ, ମୋ ସିଟ୍ ରେ ଏଇ ପଟେ। ହ୍ୟାଲୋ ମା ଟିକେ ଟେକିଲୁ। ଆରେ ଶଳାଟା ମୁଁ ତାକୁ କହୁଛି ଓଢୁଣିଟା ଉଠା। ଓହୋ ବାପା ତମର ଏତେ ଲାଲ ସବୁଟା ଗଲାଣି ଆଉ। ଆଚ୍ଛା ମା ଆଉ କଣ ରୋଷେଇ ଜାଣିଛୁ? କଣ ଖାଇବ କହୁନ? 15 ମିନିଟ୍ ଜୋମାଟୋ ଅର୍ଡର କରି ନେଇ ଆସିବି। ଆଚ୍ଛା ପୁଅ ତୋର ଯଦି କଣ ପଚାରିବାର ଅଛି ପଚାରେ, ମୁଁ ଯାଉଛି। ଭାଇ ଟିକେ ବାହାରକୁ ଯା। ହଉ ତମର କଥା ମୁଁ ଆସୁଛି ଆଉ। ଆଉ ତମେ କାହାକୁ ଭଲ ପାଇଛ? ଆକାଶ ବିକାଶ ରମେଶ ଆଉ କଣ ପୁରା ଗାଁ ଟା ତାଙ୍କ ଟୋକାକୁ ତମେ ଭଲ ପାଉଛ? ସେ ସବୁ ମୋ ଧର୍ମ ନୁହେଁ। ଓ ହଉ ଛାଡ। ଆଉ କୋଉ ଯାଇ ପଢିଛ? ମୁଁ ତ ଷଷ୍ଠରୁ ବିଲକୁ ଗଲି ଆଉ ପଢିବି କଣ? ହଉ ବାପା ଆସ ଆସ ଝିଅ କରି ଆସ। ସାରା ସିଲଟରେ ତୋ ନାଁ ଲେଖିଛି। ଆଜିକାଲି ମତେ କାହିଁ ଏମିତି ଲାଗୁଛି, ସାରା କରୁଛ ସତେ ଖସିକି ପଡ଼ିଛି। ବାପା ଭାଇ ତା ମାନେ ବାହାଘରଟା ହେଇଛି ଆମର। ଆରେ ଶଳାଟା ତୋର ନୁହଁ ମୋର। ତତେ ଗୋଟେ ନୂଆ ବୋଉ ମିଳିଗଲା। କଣ ହେଲା? ତୁ ମୋ ବୟସ ନା ମୋ 16 ବୟସୀ କନ୍ୟା ଝିଅକୁ ତୁ ବାହା ଯାଉଛୁ ନା ଦେଖିବୁ ଏଇଟା?